ଆଜି ହେଉଛି ଅକ୍ଟୋବର ମାସ ମଙ୍ଗଳବାର ଦିନ 14 ତାରିଖ। ମୁଁ ରାଜେଶ ଆଉ ଆପଣମାନଙ୍କୁ ସ୍ୱାଗତ ରାଜେଶ ଟିଭିକୁ। ଆଜି ଆମେ ଜାଣିବା ଓଡ଼ିଶା ଭିତରର କେତେଟି ନ୍ୟୁଜ୍। କେବେ ମିଳିବ ସୁଭଦ୍ରା ଯୋଜନା ଏବଂ କେବେ ମିଳିବ ପିଏମ୍ କିଷାନ, ବୃଦ୍ଧ ଲୋକଙ୍କର ଭତ୍ତା ପଇସା କେବେ ମିଳିବ ଆଉ କେତେ ଗୁଡ଼ିଏ ଓଡ଼ିଶାର ନୂଆ ଯୋଜନା, ତାହା ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବା। ଏମିତିକା ଓଡ଼ିଶାର ଖବରକାଗଜ ରିଲେଟେଡ୍ ଭିଡ଼ିଓ ମୁଁ ଏ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣାଏ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କୁ ପ୍ରଥମେ ଭିଡ଼ିଓ ଦେଖିବାକୁ ମିଳିବ। ଆସନ୍ତା ମଙ୍ଗଳବାର ଦିନ ମିଳିବ ପିଏମ୍ କିଷାନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଛନ୍ତି କି ମଙ୍ଗଳବାର ଦିନ ମିଳିବ ପିଏମ୍ କିଷାନ। ଚାଷୀଙ୍କୁ ମିଳିବ 2000ରୁ 3000 ଟଙ୍କା। କେଉଁ ଚାଷୀମାନଙ୍କୁ ମିଳିବ ଏବଂ କେମିତି କ'ଣ କରିଲେ ମିଳିବ ଏହି ଯୋଜନାର ଉପଲବ୍ଧି, ତେବେ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଅକ୍ଟୋବର ମାସ ଲାଷ୍ଟ ସପ୍ତାହରେ ମିଳିବ ବୃଦ୍ଧମାନଙ୍କୁ ତାଙ୍କ ଭତ୍ତା ପଇସା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା। ଏବେ ଏବେ ନରେନ୍ଦ୍ର ମୋଦି କହିଛନ୍ତି କି ଯେଉଁଥିରେ 6 ମାସ ପରେ 5000 ଟଙ୍କା ମିଳୁଥିଲା, ତାହା ଏବେ 10,000 ଟଙ୍କା କରାଦିଆଯାଇଛି। ହଁ, ଆସନ୍ତା ସୁଭଦ୍ରା ଯୋଜନାର କିସ୍ତି ଆପଣଙ୍କୁ 10,000 ଟଙ୍କା ମିଳିବ। କ'ଣ ନୂଆଟି ସୁଭଦ୍ରା ଯୋଜନା ଅନଲାଇନ କରିବାକୁ ପଡ଼ିବ କି? ନାଇଁ, ନୂଆଟି କରିବାକୁ ପଡ଼ିବ ନାହିଁ। ଆପଣ ଯେଉଁ ଯୋଜନା ପ୍ରଥମେ କରିଥିଲେ ସୁଭଦ୍ରା ଯୋଜନା ପାଇଁ ଅନଲାଇନ, ତାହା ଏବେ ବି ଚଲିବ। ଆପଣମାନଙ୍କୁ ନୂଆ ଅନଲାଇନ କରିବାକୁ ପଡ଼ିବ ନାହିଁ। ଯେଉଁମାନେ ସୁଭଦ୍ରା ଯୋଜନା ପାଆନ୍ତି ନାହିଁ, ତାଙ୍କ ପାଇଁ ବି ଗୋଟିଏ ନ୍ୟୁଜ୍ ଅଛି। ତାହା ଭିଡ଼ିଓର ଲାଷ୍ଟରେ ଜଣାଯିବ, ତେଣୁ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ଓଡ଼ିଶାକୁ ମାଡ଼ି ଆସୁଛି ପାଣି, କେବେ ପାଣି ବର୍ଷା ହେବ? ମାଡ଼ି ଆସୁଛି ଓଡ଼ିଶାକୁ ପାଣି, କେବେ ବର୍ଷା ହେବ? ଓଡ଼ିଶାରେ 15ରୁ 18 ତାରିଖ ପର୍ଯ୍ୟନ୍ତ ବହୁ ବର୍ଷା ହେବାର ସମ୍ଭାବନା ରହିଅଛି, ତାହା ପାଣିପାଗ ବିଭାଗରୁ ଜଣାଯାଇଛି। କେଉଁ କେଉଁ ଜିଲ୍ଲାରେ ଅଧିକ ପାଣି ବର୍ଷା ହେବ? ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଏଠାରେ ବହୁ ବର୍ଷା ହେବାର ଜଣାଯାଇଛି। ନୟାଗଡ଼ରେ ବହୁ ପରିମାଣରେ ବର୍ଷା ହେବାକୁ ନେଇ ବଡ଼ ଖବର। 15ରୁ କମ୍ ହେବ ବର୍ଷା ପାଣି ନୟାଗଡ଼ରେ ଏବଂ ବଲାଙ୍ଗୀର, ବରଗଡ଼, କଳାହାଣ୍ଡିରେ ବର୍ଷିବ ବହୁ ପରିମାଣରେ ପାଣି। ଚାଷୀମାନଙ୍କୁ ମିଳିବ 2000 ଟଙ୍କା। ଯଦି ଆପଣଙ୍କର କୃଷକ ଯୋଜନା ନାହିଁ, ତେବେ କୃଷକ ଯୋଜନା ଅନଲାଇନ୍ କରି ନିଅନ୍ତୁ, କାରଣ 2000 ଟଙ୍କା ମିଳିବା ସହିତ ଗାଁରେ ସୋଲାର ସିଷ୍ଟମ ଏବଂ କ୍ଷେତରେ ସୋଲାର ଆଉ କେତେ ଗୁଡ଼ିଏ ମଞ୍ଜି, ସାର ଏସବୁ ମିଳିଥାଏ କୃଷକ ଯୋଜନାରେ ଜଏନ୍ ହେବା ଯୋଗୁଁ। ତେଣୁ ଯାଇ କୃଷକ ଯୋଜନା ଅନଲାଇନ୍ କରନ୍ତୁ ଏବଂ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଯୋଜନାବଳୀକୁ ଉପଲବ୍ଧ କରନ୍ତୁ। ଚାଷୀମାନଙ୍କ ପାଇଁ ଏବଂ ଘରେ ରହୁଥିବା ମହିଳାମାନଙ୍କ ପାଇଁ ବହୁ ଗୁଡ଼ିଏ ଯୋଜନା ରହିଛି, ଓଡ଼ିଶା ସରକାର ତାହା ଏବେ ଲାଗୁ କରୁଛନ୍ତି। ତେଣୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଗୋଟିଏ ଗୋଟିଏ ଯୋଜନା ଆସିଲେ ମୁଁ ଆପଣଙ୍କୁ କହିବି। ତେଣୁ ଆପଣ ଯଦି ସବସ୍କ୍ରାଇବ୍ କରିବେ, ତେବେ ଆପଣଙ୍କ ପାଖକୁ ପ୍ରଥମେ ଯିବ ଏବଂ ଆପଣ ସେ ଭାବେ ଅନଲାଇନ୍ କରିପାରିବେ ଏବଂ ଯୋଜନାର ଉପଲବ୍ଧି କରିପାରିବେ। ଆଜିର ପାଇଁ ଏତିକି। ସବସ୍କ୍ରାଇବ୍ କରନ୍ତୁ ରାଜେଶ ଟିଭିକୁ। ଧନ୍ୟବାଦ।